ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ ଗସିପକୁ। ଆଜି ଆମେ କଥା ହେବା ଓଡ଼ିଶାରେ ଭାଇରାଲ ହେଉଥିବା ମହାବାତ୍ୟା ଗାଜା ବିଷୟରେ। ଆସନ୍ତୁ ଜାଣିବା, ତିତିଲି ମହାବାତ୍ୟା ଯିବାର ଏବେ କିଛି ଦିନ ହୋଇଛି ଏବଂ ଓଡ଼ିଶାବାସୀଙ୍କ ମନରୁ ତିତିଲି ମହାବାତ୍ୟାର ଭୟ ଦୂର ହୋଇନାହିଁ। କିନ୍ତୁ ଏବେ ସୋସିଆଲ ମିଡିଆରେ ଜୋର ସୋରରେ ଚର୍ଚ୍ଚା ହେଉଛି ଆଉ ଏକ ମହାବାତ୍ୟା ଓଡ଼ିଶାକୁ ଖୁବ୍ ଜଲ୍ଦି ଆସୁଛି, ଯାହାର ନାଁ ରଖାଯାଇଛି ଗାଜା। ସୋସିଆଲ ମିଡିଆରେ କୁହାଯାଉ ଏହି ମହାବାତ୍ୟା ତିତିଲି ଠୁ ଅତି ଭୟଙ୍କର ହେବ, ଯାହା ଫଳରେ ଓଡ଼ିଶାର ଅନେକ ଜାଗାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ସହ 130-140 କିଲୋମିଟର ବେଗରେ ପବନ ବହିବ। ଏହି ଭୟଙ୍କର ମହାବାତ୍ୟା ଗାଜାର ପ୍ରଭାବ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ଏହି ଖବରଟି ସୋସିଆଲ ମିଡିଆରେ ଭାଇରାଲ ହେବା ଫଳରେ ଓଡ଼ିଶାବାସୀ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ସତରେ କଣ ଆଉ ଏକ ମହାବାତ୍ୟା ଗାଜା ଓଡ଼ିଶାକୁ ଆସୁଛି, ଏହି ଭାଇରାଲ ହେଉଥିବା ମେସେଜର ସତ୍ୟାସତ୍ୟ କଣ। ଆଜି ଆମେ ଆପଣଙ୍କୁ ଜଣେଇବୁ ଭାଇରାଲ ହେଉଥିବା ମେସେଜର ସତ୍ୟାସତ୍ୟ କଣ। ଏବେ ଓଡ଼ିଶାକୁ କୌଣସି ମହାବାତ୍ୟା ଆସୁନାହିଁ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜଟି ସମ୍ପୂର୍ଣ୍ଣ ମିଛ। କିଛି ଖଳ ପ୍ରକୃତିର ଲୋକ ଏହିଭଳି ମିଛ ଗୁଜବକୁ ପ୍ରଚାର କରି ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ଓଡ଼ିଶା ସରକାରଙ୍କ ରିଲିଫ କମିଶନ ଟ୍ୱିଟ୍ କରି ଜଣାଇଛନ୍ତି ଏବେ ଓଡ଼ିଶାକୁ କୌଣସି ମହାବାତ୍ୟା ଆସୁନାହିଁ, ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମେ ଆମର ଅଲିଉଡ ଗସିପ ଟିମ୍ ତରଫରୁ ସମସ୍ତଙ୍କୁ ଜଣାଇ ଦେଉଛୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମହାବାତ୍ୟା ଗାଜା ଖବର ସମ୍ପୂର୍ଣ୍ଣ ମିଛ, ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏହି ଭିଡିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରି ସମସ୍ତଙ୍କୁ ଭାଇରାଲ ହେଉଥିବା ମିଛ ଗୁଜବ ମହାବାତ୍ୟା ଗାଜା ବିଷୟରେ କୁହନ୍ତୁ ଯେ ଏହି ଖବରଟି ସମ୍ପୂର୍ଣ୍ଣ ମିଛ, ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ ତେବେ ଲାଇକ, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ବ୍ୟତୀତ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ ଗସିପକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ ପ୍ରଥମେ ଆମର ଭିଡିଓ ଦେଖିବା ଏବଂ ନୋଟିଫିକେସନ ପାଇବା ପାଇଁ। ଜୟ ଜଗନ୍ନାଥ।